ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ସ୍ମାଇଲ୍ କୁଇନ୍ ମାମୁନି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ମାମୁନି ଭାଇବ୍ସକୁ। ହୋପ୍ କରେ କି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ଶୀତ ସକାଳରେ ଆମେମାନେ ବାହାରି ଗଲୁ ବାବାଙ୍କ ଦର୍ଶନ ପାଇଁ। ପ୍ରଥମେ ଆମେ ଗୋଟେ ଜାଗାରେ ଅଟକିକି ଗରମ ଗରମ ଚାର ମଜା ନେଲୁ। ଯାହା କୁହ, ଶୀତ ସକାଳରେ ଟିକେ ଚା ପିଇଦେଲେ ମନ ପୁରା ଶାନ୍ତି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା, ଆହା କି ସୁନ୍ଦର ଲାଗିବ! ଆକ୍ଚୁଆଲିରେ କହିବାକୁ ଗଲେ ମୋତେ ଗରମ ଗରମ ଚା ପିଇ ଆସେନି। ଫିର୍ ବି ମୁଁ ଟ୍ରାଏ କଲି, କାହିଁକି ନା ଆମେ ମାନେ ଜଲ୍ଦିରେ ଥିଲୁ। ଚାଲନ୍ତୁ ଯିବା ଏଥର। قومي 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 رقصي، وريهم جمالك، يلا انت يا بنية. قومي قومي يلا رقصي. وريهم جمالك، يلا انت يا بنية. ଅଧା ବାଟରେ ଏତେ ସୁନ୍ଦର ଭ୍ୟୁ ଦେଖି ଆମେ ଅଟକି ଯାଇଥିଲୁ ଫଟୋ ଉଠାଇବା ପାଇଁ। ଫଟୋ ଉଠାଇଥିଲୁ, ଦେନ୍ ଆମେ ପହଞ୍ଚିଗଲୁ ଆସିକି ବାବା ଧବଳେଶ୍ୱରଙ୍କ ପୀଠରୁ ଜଷ୍ଟ 1 କିଲୋମିଟର ଦୂରରେ। ଆଉ 1 କିଲୋମିଟର ପରେ ଆମେ ପହଞ୍ଚିଯିବା ବାବାଙ୍କ ପାଖରେ। ଏଇଠୁ ତ ଏତେ ଭିଡ଼ ହେଲାଣି, ଆଗକୁ କ'ଣ ନ ହେଇଥିବ। ଚାଲନ୍ତୁ ଦେଖିବା ବାବା ଆମଠୁ ଆଜି କି କି ପରୀକ୍ଷା ନେଉଛନ୍ତି। ଭଲରେ ଭଲରେ ଦର୍ଶନ ହେଇଯିବ ତ? ଲାଷ୍ଟ ଥର ମୁଁ ଯେବେ ଆସିଥିଲି, ନର୍ମାଲ୍ ଡେରେ ଆସିଥିଲି, ସେବେ ତ ମୁଁ ଆରାମସେ ଦର୍ଶନ କରିକି ଯାଇଥିଲି। କିନ୍ତୁ ଏଥରକ ତ କାର୍ତ୍ତିକ ମାସରେ ଆସିଛି, ଗହଳି ତ ନିଶ୍ଚିନ୍ତ ଭାବରେ ହେବ। ତ ଆମେ ଭୋଗ ନେଇକି ବାହାରି ଗଲୁ ବାବାଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ କେତେ ଗହଳି। ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା, ବାବାଙ୍କଠୁ ଆଶୀର୍ବାଦ ନେଇ ପଳେଇ ଆସିବା। ଆଉ ଗୋଟେ କଥା ଜାଣିଛନ୍ତି? ଏଇ ଯେଉଁ ଫୁଲଟି ଦେଖୁଛନ୍ତି, ତାର ମୂଲ୍ୟ 20 ଟଙ୍କା। ଗୋଟିଏ ଫୁଲକୁ 20 ଟଙ୍କା। ବାପରେ! ଛାଡ଼ନ୍ତୁ ସେ କଥାରେ, ଆମର କ'ଣ ଅଛି? ପୂଜା ତ କରିବାକୁ ପଡ଼ିବ ଭଲରେ ଭଲରେ। ଚାଲନ୍ତୁ, ଆମେ ବାବାଙ୍କ ପାଖକୁ ଯିବା, ଲାଇନ୍ରେ ଠିଆ ହେବା, ତାପରେ ଲାଇନ୍କୁ ଅତିକ୍ରମ କରିକି ବାବାଙ୍କ ପାଖରେ ପହଞ୍ଚିଯିବା। ବାବା ତ ଆଜି ଆମଠୁ ବହୁତ ହି ପରୀକ୍ଷା ନେବେ। ଆସୁ ଆସୁ ଦେଖିବାକୁ ପଡ଼ିଲା, ଝୁଲା ପୋଲରେ ଯିବା ମନା, କାହିଁକି ନା ଅତ୍ୟଧିକ ମାତ୍ରାରେ ଗହଳି ଯୋଗୁଁ ଝୁଲା ପୋଲ ବନ୍ଦ। ଏବେ ଗୋଟେ ନୂଆ ବ୍ରିଜ୍ ହେଇଯାଇଛି, ତାରି ଉପରେ ଲୋକମାନେ ବାବାଙ୍କ ପାଖକୁ ଯାଉଛନ୍ତି। ଆମେ ବି ଯିବା। ତ ଆମେ ଦୂରରୁ ଠିଆ ହେଇକି ଝୁଲା ପୋଲ ତ ଦେଖିଦେଲୁ ଆଉ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଗହଳିରେ ଲାଇନ୍ରେ ଠିଆ ହେଇ ବାବାଙ୍କ ପାଖକୁ ଗଲୁ। ଆଉ ଏବେଠୁ ତ ଲୋକମାନେ ଦର୍ଶନ କରି ଫେରିଗଲେଣି। ଆମେ ଏତେ ଜଲ୍ଦି ଆଇକି ବି ଏତେ ଲେଟ୍ ହେଇଗଲା। ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଆମେ ଯାଉ ଯାଉ ବାଟରେ ଦେଖିଲୁ ଏତେ ଗହଳି। ବାପରେ, କି ଗହଳି! ତାପରେ ଆମକୁ ଦର୍ଶନ ମିଳିଲା ବାବା ଶଙ୍କରଙ୍କର। ଦୂରରୁ ଥାଇକି ଏଇଠି ଗୋଟେ ମୁଣ୍ଡିଆ ମାରିଲୁ ଆଉ ମୁଁ ଜଣାଇଦେଲି, ବାବା, ଜଲ୍ଦି ଜଲ୍ଦି ନେଇକି ଆପଣଙ୍କୁ ଦର୍ଶନ କରେଇ ଦିଅନ୍ତୁ। ଦେଖିପାରୁଥିବେ କେତେ ଲମ୍ବିଛି ଏ ଲାଇନ୍। ଆଜି ଦର୍ଶନ ହବ ତ? ହଁ ମ, ହେଇଯିବ। ଭଗବାନ ଟିକେ ତ ପରୀକ୍ଷା ନେବେ ନା। କ'ଣ ଭଲରେ ଭଲରେ ସବୁ କାର୍ଯ୍ୟ ହେଇଯାଏ କି? ଟିକେ ତ କଷ୍ଟ କରିବାକୁ ପଡ଼ିବ। କୃଷ୍ଣ ମିଳିବାକୁ ହେଲେ କଷ୍ଟ ତ କରିବାକୁ ପଡ଼େ ନା। ଲାଷ୍ଟ ଥର ମୁଁ ଯେବେ ଆସିଥିଲି, ଏଇଟା ଖୋଲା ଥିଲା, ମାନେ ଏଇଠି ଯାଇକି ମୁଁ ବହୁତ ସାରା ରିଲ୍ସ କରିଥିଲି। ବାକି ଏଥରକ ତ ଏତେ ଜାମ୍ ପାଇଁ ସବୁ ବନ୍ଦ। ସିଧା ଯିବ, ବାବାଙ୍କ ଦର୍ଶନ କରିବ ଆଉ ଫେରିବ। ଫାଇନାଲି ଏତେ ପରିଶ୍ରମ ପରେ ଆମେ ଆସିକି ବାବାଙ୍କ ପାଖରେ ପହଞ୍ଚିଗଲୁ। କିଛି ସମୟ ପରେ ଆମେ ସମ୍ପୂର୍ଣ୍ଣ ଠାକୁରଙ୍କୁ ଦର୍ଶନ କରିବାକୁ ପାଇବୁ। ଦେଖିପାରୁଥିବେ, ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମ। ଯାହା ହଉ, ଏତେ ସମୟର କଷ୍ଟର ଅନ୍ତ ଘଟିଲା। ଆମେ ଆସିକି ପହଞ୍ଚିଗଲୁ ମା ପାର୍ବତୀଙ୍କ ପାଖରେ। ତାପରେ ଦର୍ଶନ ସାରିକି ଗଲୁ ଭୋଗ କରିବା ପାଇଁ। ନନା ମଧ୍ୟ ଆମ ଭୋଗ ନେଇକି ଭୋଗ କରିଦେଲେ। ଆମେ ମଧ୍ୟ ଭୋଗ ସାରିକି ଠାକୁରଙ୍କ ପାଖରେ ଆମ ଗୁହାରି ଜଣେଇକି ଫେରିଲୁ। ତାପରେ ଦେଖା ହେଲା ମୋର ଜଣେ ଇନଷ୍ଟାଗ୍ରାମର କୁନି ଭଉଣୀ, ଯାହାଙ୍କୁ ମୁଁ ଇନଷ୍ଟାଗ୍ରାମରେ ଜାଣିଥିଲି। ତାଙ୍କ ସହିତ ଦେଖା ହେଲା ପରେ ତାଙ୍କ ସହିତ ଫଟୋସ୍, ଭିଡ଼ିଓସ୍ ହେଲା ଆଉ ସିଏ ତାଙ୍କ ବାଟରେ ଚାଲିଲେ, ମୁଁ ମଧ୍ୟ ମୋ ବାଟରେ ଆସିଗଲି। ତାପରେ ଆମେ ଦୂରରୁ ଠିଆ ହେଇକି ଝୁଲା ପୋଲର ମଜା ନେଲୁ। ତା ଉପରକୁ ତ ଯାଇ ହେବନି। ତାପରେ ମମି କହିଲା, ଏଇଠିକି ଆସିଛେ ମାନେ ଡଙ୍ଗାଟା ବସେଇଦେଲେ କେମିତି ଲାଗିବ? ଯେହେତୁ ଆମ ପାଖରେ ଡଙ୍ଗା ନାହିଁ, ସେଇଠି ଗୋଟେ ଆମେ ପେପର୍ ପାଇଲୁ। ମୋ ମୁଣ୍ଡରେ ଆଇଡ଼ିଆ ପଶିଲା ଆଉ ମୁଁ ତିନିଟା ଡଙ୍ଗା ତିଆରି କରିଦେଲି, ଗୋଟେ ମାମାର, ଗୋଟେ ମୋର ଆଉ ଗୋଟେ ରାଜା ଭାଇଙ୍କର। ତାକୁ ଧରିକି ଆମେ ଚାଲିଲୁ ପାଣିରେ ଭସେଇବା ପାଇଁ। ଦେଖିପାରୁଥିବେ, ମାମା ଆଉ ମୁଁ ମିଶିକି ଡଙ୍ଗା ଭସେଇବାରେ ଲାଗିଯାଇଛୁ। ରାଜୁ ଭାଇ ଯାଇକି ଆଣିଦେଲେ ଚନ୍ଦନ ସିନ୍ଦୁର, ତାକୁ ଲଗେଇଦେଲୁ ଆଉ ଆମ ଡଙ୍ଗାକୁ ବନ୍ଧେଇକି ପାଣିରେ ଭସେଇଦେଲୁ। ଏତେ ଜୋରସେ ପବନ ହେଉଥିଲା, ଦୀପ ଲାଗିବାରେ କଷ୍ଟ। ଛାଡ଼ନ୍ତୁ, ଭଗବାନ ତ ପରୀକ୍ଷା ନେବେ ନା। ମୁଁ ତ ଆଗରୁ କହି ଆସୁଛି ଆଉ ଏବେ ବି କହୁଛି, କିଛି ପାଇବାକୁ ହେଲେ କିଛି ତ କରିବାକୁ ନିଶ୍ଚିନ୍ତ ଭାବରେ ପଡ଼ିବ। କଷ୍ଟ କଲେ ହିଁ କୃଷ୍ଣ ମିଳିବ। ତ କେବେ ଜୀବନରେ ହାରିଯାଆନ୍ତୁନି। ଯଦି କିଛି ଲକ୍ଷ୍ୟ ରଖିଛନ୍ତି, ତାକୁ ହାସିଲ କରିବା ପାଇଁ ଆପଣ କର୍ମ କରି ଚାଲନ୍ତୁ। ଆମେ ବି କର୍ମରେ ଲାଗି ପଡ଼ିଲୁ। ଫାଇନାଲି ଧୀରେ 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 ଆମ ଡଙ୍ଗା ବସିବାରେ ଲାଗିଲା। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଚାଲନ୍ତୁ, ଆମ ଡଙ୍ଗା ବସ ତ ହେଇଗଲା। ରାଜା ଭାଇ ବି ପଳେଇ ଆସିଲେ ତାଙ୍କ ଡଙ୍ଗା ବସେଇବା ପାଇଁ। ଚାଲନ୍ତୁ, ତାଙ୍କର ବି ଟିକେ ମୁଁ ଭିଡ଼ିଓସ୍ କରିଦେବି ନା ନାହିଁ? ସେ ବି ମୋର ଏତେ କଷ୍ଟରେ କରିଛନ୍ତି ଯେହେତୁ, ତାଙ୍କ ଭିଡ଼ିଓ ବି ଟିକେ କରିଦେଲି। ସିଏ ବି ତାଙ୍କ ଡଙ୍ଗାକୁ ବିଦାୟ ଦେଲେ। ତାପରେ ପେଟରେ ଭୋକ ଏତେ ଜୋରସେ, ଆମେ ଚାଲିଲୁ କଟକ ପ୍ରସିଦ୍ଧ ଦହିବରା ଖାଇବା ପାଇଁ। ଦହିବରା ନ ଖାଇଲେ ମଜା ତ ଆସିବନି। କଟକ ଯାଇ ଦହିବରା ନ ଖାଇବ, ଏମିତି ତ ହେଇପାରିବନି। ବିନା ପିଆଜ ରସୁଣର ଦହିବରା, ଯାହା କୁହ, ପୁରା ୟମ୍ମି ଥିଲା, ମସ୍ତ ଲାଗିଲା। ତାକୁ ଖାଇଦେଲୁ, ମନ ଶାନ୍ତି କରିଦେଲୁ। ଆମେ ଆସିଲୁ ଘରକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, then like, comment, share and subscribe. Thank you. ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।